Praise the Lord Bible Story Odia ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। कहानी का नाम जंगल राजा परमेश्वर। ଗୋଟିଏ ବହୁତ ବଡ଼ ଜଙ୍ଗଲ ଥିଲା ଆଉ ସେହି ଜଙ୍ଗଲ ସାଇଡ୍ରେ ଏକ ପାହାଡ଼ ଥିଲା। ସେହି ପାହାଡ଼ ଉପରେ ଏକ ଛୋଟ ଆଉ ସୁନ୍ଦର ଘର ଥିଲା। ସେହି ଘରେ ତିନି ଜଣ ଲୋକ ରହୁଥିଲେ, ବାପା, ମା ଆଉ ତାଙ୍କର ଏକମାତ୍ର ଝିଅ। ତାଙ୍କର ବାପା ମା ବହୁତ ଗରିବ ଥିଲେ। ଖାଇବା ପିଇବା ପାଇଁ ସବୁବେଳେ ଅସୁବିଧା ହେଉଥିଲା। ସେମାନେ ଜଙ୍ଗଲରୁ ଫଳମୂଳ ଖାଇକି କଷ୍ଟରେ ବଞ୍ଚୁଥିଲେ। ଝିଅର ନିଷ୍ପତ୍ତି। ଦିନେ ଘରେ ଖାଇବାକୁ କିଛି ବି ନଥିଲା। ଝିଅଟି ଭାବିଲା, ମୁଁ ଜଙ୍ଗଲକୁ ଯିବି, କ'ଣ ହେଲେ ମିଳିଲେ ଖାଇବି ଆଉ ବାପା ମାଙ୍କ ପାଇଁ ନେଇ ଆସିବି। ବାପା ମା ମନା କରିବେ ବୋଲି ସେ କିଛି ନ କହି ଲୁଚିକି ଜଙ୍ଗଲ ଭିତରକୁ ଚାଲିଗଲା। ଜଙ୍ଗଲରେ ବାଟବଣା। ସେହି ଝିଅଟି ଖାଦ୍ୟ ଖୋଜି ଖୋଜି ବହୁତ ଦୂରକୁ ଚାଲିଗଲା। ଖୋଜୁ ଖୋଜୁ ସନ୍ଧ୍ୟା ହେଇଗଲା, ହେଲେ ତାକୁ କିଛି ମିଳିଲା ନାହିଁ। ଏପଟେ ଘରେ ବାପା ମା ଝିଅକୁ ନ ପାଇ ବହୁତ ଟେନସନରେ ଥିଲେ। ମା କାନ୍ଦୁ କାନ୍ଦୁ ହାଲତ ଖରାପ ହେଇଗଲା। ରାତି ସାରା ସେମାନେ କାନ୍ଦିକି ଝିଅକୁ ଖୋଜି ବୁଲୁଥିଲେ। ଏପଟେ ଝିଅଟି ଭାବିଲା, ରାତି ହେଇଗଲା, ମୁଁ ଏତେ ଦୂରକୁ ଆସିଗଲି, ଏବେ କେମିତି ଯିବି? ସେ ବହୁତ ଡରିଗଲା ଆଉ ଗୋଟେ ବଡ଼ ପଥର ଉପରେ ବସିକି କାନ୍ଦୁଥିଲା। ପରମେଶ୍ୱରଙ୍କ ଚମତ୍କାର। ହେଲେ ସେ ଝିଅଟି ଜାଣିନଥିଲା କି ସେହି ପଥର ତଳେ ଏକ ବଡ଼ ରହସ୍ୟ ଥିଲା। ସେହି ପଥର ତଳେ ସୁନା ହୀରାର ଏକ ବଡ଼ ଗୁମ୍ଫା ଥିଲା। ସେହି ଗୁମ୍ଫା ଭିତରେ ପରମେଶ୍ୱରଙ୍କ ଗୋଟିଏ ପବିତ୍ର ପୁତ୍ର, ସନ୍ ଅଫ୍ ଗଡ୍, ସବୁବେଳେ ପ୍ରେୟାର କରି କରି ରହୁଥିଲା। ପରମେଶ୍ୱର ସେହି ପୁଅକୁ ସବୁ କିଛି ଦେଇଥିଲେ, ସୁନାର ଘର, ହୀରାର ବେଡ୍ ଆଉ ସବୁ ପ୍ରକାରର ଖାଦ୍ୟ। ହେଲେ ତାକୁ ତାର ଲାଇଫ୍ ପାର୍ଟନର ଦେଇନଥିଲେ। ସେହି ପୁଅଟି ସବୁବେଳେ ପ୍ରେୟର କରୁଥିଲା ଗୋଟେ ଜୀବନ ସାଥୀ ପାଇଁ। ମିଳନର କାହାଣୀ। ପ୍ରଭୁ ପରମେଶ୍ୱର ସବୁ ଜାଣିଥିଲେ। ସେ ସେହି ଝିଅକୁ ବାଟ କଢ଼େଇକି ସେହି ଗୁମ୍ଫା ପାଖକୁ ଆଣିଲେ। ଝିଅଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ଯେତେବେଳେ ସେହି ପବିତ୍ର ପୁଅଟି ଝିଅର କାନ୍ଦିବା ସ୍ୱର ଶୁଣିକି ବାହାରକୁ ଆସିଲା, ସେ ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଏହିଭଳି ଭାବରେ ପରମେଶ୍ୱର ସେହି ପୁଅର ପ୍ରେୟାର ଶୁଣିଲେ ଆଉ ସେହି ଗରିବ ଝିଅର ଦୁଃଖର ଦିନ ଶେଷ କଲେ।